बहु ए गार छियो पर गार बहु एछि तिनि तारा कोठा स्वामी बड़ ऑफिसर कोटी कोटी टंकार मालिक 9 दिन 6 बजा डेली यूज सारी 5000 10000 टंका बिदुछि आगे सोचर भावटा मु कहूछि सर येरे बड़ आयस रे थिबा ए गार गरीब घर छियोटा से ता बापा घर गाँ को धुरेनी गरीब बापा को मने पकाइनी निश्चित मने पड़िबो आपनकर गणकरी वैष्णव पाणी पर गोटे पद पड़ुछि बोले कहा पई बड़ गंगा कोया कासी ओ पई बड़ मोका कहले का पई गंगा कोया काशी वृंदावन अयोध्या बड़ ही पारे अरे बड़ मो पई बड़ होछि मो गाँ आठ का पई सारला विमला चर्ची के समलय बड़ ही पारंती मो पई बड़ होछि मो माँ जदि कोले जन्म दिन थांता क्षीरामृत खाई न थांती गाँ माठ जदि खेली न थांती मते काशी वृंदावन चिनी थांता कि आपनकर डॉक्टर सच्चिदानंद राउतराय से मध्य गाँ पाई ठुरी एक गोटे कविता लिखिथिले आपन समस्त मने थिबो समस्त जानि थिबे से कविता निजर छोटिया गाँ को झुरी छंती डॉक्टर सच्चिदानंद राउतराय से कोन लिखिले छोटा मोर काटी छोटा अन्नपूर्णा रही बाप घरे वर्षे गलानी मो माँ बाप घर को झिया सुमना नहीं किंतु बेसी दिन रहिबनी माँ नाही जदि रहबे 4 मास रहि जीवो आउरी ना बाप घर बसु परे खाइसे जदि गोटी शाशु घरे आदर रे बढुथिबा बहुटा बाप घर को आसे जदि 15 दिन रहिबो चढ़िबो हां मासे रहिले कष्ट रे आपण जदि 2 मास खंडी झियोटा रहि गला ए साई वाला पके उठे खबे रे ये कहउथला बड़ घर कर बहु सासु भलो ससुर भलो स्वामी भलो परिवार भलो सब तो भलो ये 2 मास हैला पुड़ी गिरी गई छै आदि तो कौन कहिसे ना कि मां झुमपुड़ी चालिया भीतर भक्ते खाई भक्ते उपास रही हे छिन्ना लुगा खंडे पिंधी जदि बहुटा ता स्वामी पाखरे थबो का जीपर हाल नाही मांगुटी देखे पदे कहि दबा पाए सेठी पे कहले मां जेते बापा भाई ए काचर तळ आज अन्नपूर्णा रही गला वर्षे बाप हरिपुर गुणापति पाटणा निंदा कराबादी उठिला अलक्षणी पाद दऊ दऊ शशुर को खाइला पाद दऊ दऊ शाशु बुढ़ी की खाइला एमिति अलक्षणी पाद के श्री पाद के हत श्री अचलाचल संपत्ति जमीदार से कुआड़े मिली गला स्वामीटा थिला जे कुआड़े गला का पत्ता नहीं अलक्षणी मुंडे ठोकाई सिंदूर हाथ रे बाहे काच लाई के फेइताई होचे बोपा रे बोपा भाई खाइले ता मन शांति हो ए निंदा सही पाले रे बापा भाई माने शेष बड़ भाई सही पाला बापा बापा क्यों
ବାପା କିଓ ବାପାକୁ ଭଲ ସମ୍ମାନ ଦଉଥିଲେ ବାପା ତମେ ଏଠି ଠିଆ ହେଇଛ ଏମିତି ଚିତ୍କାର କାଇଁ କରୁଛୁ କାହିଁ ଚିତ୍କାର କରୁଛି ଆମ ଅନ୍ନପୂର୍ଣ୍ଣାରେ ଗାଁର ସ୍ତ୍ରୀ ଲୋକମାନେ 12 ପ୍ରକାର ନିନ୍ଦା ବାଜନା ମୁଁ ସବୁ ଶୁଣିଛି ଏ ବିଦ୍ୟାଧର ଶୁଣିକିରି ଚୁପ୍ ହେଇ ଠିଆ ହେଇଛ ଚୁପ ହେଇନି ଆଉ କଣ କରୁଛ ଏଡ଼ିକା କଣ କଣ ବିଦ୍ୟାଧର ବାବା ଆମ ଅନ୍ନପୂର୍ଣ୍ଣାର ବୟସ କେତେ ପିଲାଟା ବସ ପିଲା ଛୁଆ ଅଛନ୍ତି ହଁ ଏ ଅପବାଦ ଯୋଉ ଚାଲିଛି ଗାଁରେ ହଁ ଆମେ ହଟେଇଦବା କେମିତି ହଟିବ ବାଟ ଅଛି କଣ ବାପା ସେ କହିଲା ଅନ୍ନପୂର୍ଣ୍ଣାର ଦ୍ୱିତୀୟ ବିବାହ ଏବେ ବାପା ସେ ରାଜି ହବଟି ରାଜି ହବ ମାନେ ହଁ ଜବରଦସ୍ତ ରାଜି ହବ ଜବରଦସ୍ତ ରାଜିବ ତୋର ଦାୟିତ୍ୱ ଅଛି ତୋ ଭଉଣୀକି ବୁଝେଇ ବୁଝେଇକି ବେଦି ଉପରେ ବସେଇ ଦବ ଠିକ ଅଛି ବାବା ହଁ ହଁ ବୋହୂମାନଙ୍କୁ କହିଦେ ବୁଝେଇ ଦିଅନ୍ତୁ ହଁ ହଁ ମୋର ଆଜ୍ଞା ମାନେ ଆଜି ବାପା ଭାଇ କଥା ହେଲେ ଅନ୍ନପୂର୍ଣ୍ଣାକୁ ଦ୍ୱିତୀୟ ବିବାହ କରିବେ କହିଦେବେ ଶୁଣ ଆଉ ଗୋଟେ କଥା କୋଉ କଥା ନିର୍ବନ୍ଧ କାମ ବି ସାରି ଦେଇଛି ଆଚ୍ଛା ବାହାଘର କେବେ ବାହାଘର ବି ଠିକ କରିଦେଇଛି ଆଚ୍ଛା ବଙ୍ଗଳାର ଦୁର୍ଦାନ୍ତ ରାଜା ବାସୁମାପତ୍ର ସହିତ ଓହୋ ଅନ୍ନପୂର୍ଣ୍ଣାର ବାହାଘର ହବ କେବେ ଆଗାମୀ ଫଗୁଣ ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥି ଠିକ ଅଛି ବାବା କାଳି ମନ୍ଦିର ନିର୍ବନ୍ଧ କାମ ସାରି ଦେଇଛି ଆଚ୍ଛା ଆଚ୍ଛା ଖାଲି ତୁ ଦାୟିତ୍ୱ ସେ ବୁଝା ହଁ ମୁଁ ବୁଝେଇଦେବି ସିଏ ରାଜି ହବ ବାପା ରାଜି ହବ ସିଏ ସେମାନେ ଆଜ୍ଞା କଥାଟା ଆଜି ବାପା ଭାଇ କଥା ହେଲେ ଅନ୍ନପୂର୍ଣ୍ଣାକୁ ଦ୍ୱିତୀୟ ବିବାହ ଦେଇଦେବେ ଢୋକିରି ଅପର କକ୍ଷରେ ଶୁଣିଲା ଅନ୍ନପୂର୍ଣ୍ଣା ମୁହଁଟାକୁ ପିଟି ଦେଲା କହିଲା ସ୍ୱାମୀ କଥା ଦେଇଥିଲ 4 ମାସରେ ଆସି ନେଇଯିବ 4 ମାସ ପରେ ବର୍ଷେ ହେଇଗଲା କିନ୍ତୁ ଏପର୍ଯ୍ୟନ୍ତ ତମେ ଦେଖାଦେଲନି ପରଦେଶୀ ମେଘ କାହିଁକି ଭୁଲିଗଲ କୋଉଥିପାଇଁ ଭୁଲିଗଲ ପରଦେଶୀ ମେଘ ଦେବେ ଯାଏ ପର କରି ଶ୍ରାବଣର ଲୁହ ଆଜି ପଡ଼ି ଅଛି ଝରି ଅକୁହାଏ ମନ ମୋର ଅକୁହାଏ ମନ ମୋର କହି କାନ୍ଦୁ କାନ୍ଦୁ ସୁଖ ଦେଇ ଗଲା କରଣି ବନ୍ଧୁ ଦୁଃଖ ଦେଇ ଗଲା କରଣି ବନ୍ଧୁ କାହିଁକି ଦୁଃଖ ଦେଲ ଏମାନେ ଜବରଦସ୍ତ ବିବାହ ଦେଇଦେବେ ମୁଁ କଣ ଦୋଷାରିଣୀ ହେବି ଆଖିରୁ 2 ଟୋପା ଲୁହ ନିଗାଡ଼ି ଦେଲା ସେଦିନ ଝିଅଟା କହିଲା ହେ ପଳା ଶାନ୍ତେ ମୁଁ ଜୀବନରେ ତୁମ କିଛି ମାଗିନି କିନ୍ତୁ ଆଜି ହାତ ପାତି ମାଗୁଛି ଶାନ୍ତେ তুমি ମୋ ସ୍ୱାମୀର ବନ୍ଧୁ ତମେ ମୋର ବନ୍ଧୁ ମୁଁ ଏତିକି ମାଗୁଛି ବିବାହ ବେଦୀରେ ବସିବା ପୂର୍ବରୁ ମୋ ସ୍ୱାମୀକି ମୋ କାନି ପଣତରେ ଧରେଇ ଦିଅ ଯଦି ଶାନ୍ତେ ମୋ ସ୍ୱାମୀକି ନ ପାଏ ବିବାହ ବେଦୀରେ ମୁଁ ବସିବିନି ଇଏ ବସିବ ମୋର ଶବ ଆପଣଙ୍କ ନାଁରେ ପ୍ରତିଜ୍ଞା କରୁଛି ଶାନ୍ତେ ମୁଁ ଗଙ୍ଗା ଗର୍ଭକୁ ଡେଇଁ ପଡ଼ିବି ମୁଁ ବିବାହ କରିବିନି ମତେ ମୋ ସ୍ୱାମୀକି ଦେଇଦିଅ ଗାୟକ ରତ୍ନ ଲୋକନାଥ କର ଆଜ୍ଞା ବରାଦ କରିଥିଲେ ଆଜ୍ଞା କର କହିଲି ବୋଲିବା ପାଇଁ ଅନ୍ନ ତ ନିଶ୍ଚିତ ରକ୍ଷା କରିବି ଏ ତ ସମୟ ଯଦି ହୁଏ ବାବୁରେ ନହେଲେ କାଲି ବାବୁ ଆଜି ଲୋକନାଥ କରଙ୍କର ଗୋଟେ ଚୌପତି ମନେ ପଡୁଛି ଡାକିଲା ଝିଅଟା ମୁଣ୍ଡ ପିଟି ଦେଇ କହିଲେ ବଡ ଦେଉଳେ ବଡ କବାଟ ପଡ଼ି
ଝିଅ ଶୁଣିଲା ବେଳକୁ ଯେମିତି ଆପଣ କପଡ଼ କବାଟଟା ପଡ଼ି ନ ଯାଏ ମୁଁ ଆପଣର ପ୍ରତିଜ୍ଞା କରୁଛି ବନ୍ଧୁ ମୋ ସ୍ୱାମୀକୁ ନ ପାଇଲେ ଗଙ୍ଗା ଗର୍ଭକୁ ଡେଇଁ ପଡ଼ିବି ସାନ୍ଦେ ଆଜ୍ଞା ମାନେ ଝିଅର ଡାକ ବୋଧେ ପ୍ରଭୁ ଶୁଣିଲେ କି କଣ ହଠାତ ଗାଁ ଦାଣ୍ଡରୁ ଶୁଣିଲା ଗାଁ ବାଲା ମାନେ ପୁରୀକି ବାହାରିଛନ୍ତି ଝିଅଟା ଶୁଣି ପଦାକୁ ବାହାରି ଆସିଲା ଦାଦା ବଡାପା ଆପଣ ମାନେ କୁଆଡେ ଯାଉଛନ୍ତି? ଆଲୋ ମା ଆମେ ସକାଳୁ ସକାଳୁ ଶ୍ରୀକ୍ଷେତ୍ର ଯିବୁ ତାମାନେ ପୁରୀ ଯିବ? ହଁ ମା ଆଚ୍ଛା ମୋର ଗୋଟେ ଅନୁରୋଧ ରଖିବ ହଁ ମା ମୋ ଚିଠି ଖଣ୍ଡିକରେ ମୋ ସ୍ୱାମୀକି ଦେଇଦେବ। ତାମାନେ ତ ସ୍ୱାମୀ କଣ ପୁରୀରେ ହଁ ତାଙ୍କ ବନ୍ଧୁଙ୍କ ପାଖରେ କାଳିଆ ଠାକୁର ପାଖରେ ଅଛନ୍ତି। ବନ୍ଧୁ କିଏ କାଳିଆ ସାମନ୍ତର ଜଗନ୍ନାଥ ହଁ ଆରେ ଶିବ ଝିଅଟା କାନ୍ଦି କାନ୍ଦି ଚିଠି ଦଉଛି ତା ସ୍ୱାମୀକି ଦବା ପାଇଁ ଆମେ ଚୂଡ଼ାଚଳ ବୋଝ ବୋହିକିରି ନବା ଏ ଝିଅର ଚିଠିଟା କଣ ଆମକୁ ଏତେ ଭାରି ହବ ଝିଅର ଚିଠିଟା ନବା ଗୋଟେ କଥା ହଁ ତୋ ସ୍ୱାମୀକି ଆମେ କଦାପି ଦେଖିନୁ ଆଚ୍ଛା କେମିତି ଚିହ୍ନିବୁ ଯେ ତୋ ସ୍ୱାମୀ ବୋଲି ଠିକଣା ତ ମୁଁ ସେଥିରେ ଲେଖିଦେଇଛି। ଓହୋ ଠିକଣା କଣ ଲେଖିଛୁ ମା ଟିକେ ପଢିଲୁ ମୁଁ କଣ ମୋ ସ୍ୱାମୀ ନା ଧରିବି? ହଉ ଆମେ ପଢିଦବା ପ୍ରାପକ ରଘୁନାଥ ମହାପାତ୍ର ମାର୍ଫତ ଶ୍ରୀକୃଷ୍ଣ ମହାପାତ୍ର ଗ୍ରାମ ହରିପୁର ଏ ଠିକଣା ମିଶେଇବା କୋଉ ଲୋକଟା ଏ ଠିକଣା ସହିତ କଥା ମିଶେଇ ଦବ ସେଠି ଏମାନେ ଆଉ ଡେରି କରେନି ମାସେ 16 ଦିନ ଲାଗିଲା ପହଞ୍ଚିଲେ ପୁରୀରେ କାଳିଆ ଠାକୁର ଦର୍ଶନ କରିଦେଲେ ଦେଖିଲେ ଜଗମାନେ ଯାତ୍ରୀ ବହୁତ ଆଉ ଭକ୍ତ ନଈ ବହୁତ ଆରେ ମନେ ଅଛି ଝିଅର ଚିଠି କଥା ହଁ ହଁ ଝିଅ ଚିଠି ଦେଇଥିଲା କାନ୍ଦି କାନ୍ଦି ଦେଇ ହଁ କାନ୍ଦୁଛି ଆରେ ସେ ଲୋକଟା ଆ ଭିତରେ ଥାଉ ଏଇଠୁ ଡାକଟା ଆରମ୍ଭ କରିବା ଯଦି ଏଠି ନ ମିଳିଲା ଆନନ୍ଦ ବଜାର ଦେଖିବା ଆନନ୍ଦ ବଜାର ଯଦି ନ ମିଳିଲା ତାହେଲେ 22 ପାବଛ ଦେଖିବା ଯଦି 22 ପାବଛ ନ ମିଳିଲା ବଡଦାଣ୍ଡରେ ଦେଖିବା ଯଦି ବଡଦାଣ୍ଡରେ ନ ମିଳିଲା ମହୋଦଧି କୂଳରେ ଦେଖିବା ମହୋଦଧି କୂଳରେ ନ ମିଳିଲା ଏଇ ଯଦି ମହୋଦଧି କୂଳରେ ନ ମିଳିଲା ଶେଷ କଥା କୋଉଠି ସ୍ୱର୍ଗଦ୍ୱାର ସେଇଠି କେଞ୍ଚା ସେଇଠି କେନ୍ତା ଏମାନେ ଡାକଟା ଏଉଠୁ ଆରମ୍ଭ କଲେ ଡାକିଲେ ରଘୁ ରଘୁ ନମସ୍କାର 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 ଆଜ୍ଞା ମତେ ଡାକୁଛନ୍ତି କି ହେ ତମର ମୋ ନା ରଘୁନାଥ ମହାନ୍ତି ଆଜ୍ଞା ମହାନ୍ତି ହଁ ସେ କାହାରି ନୁହନ୍ତି ତେଣୁ ବସନ୍ତି ଆମେ କିନ୍ତୁ ମାହାନ୍ତି ଖୋଜୁନୁ ଆଉ ଆମେ ଖୋଜୁଛୁ ମହାପାତ୍ର ବସ ରଘୁ ରଘୁ ଆଜ୍ଞା ନମସ୍କାର ଆଜ୍ଞା ବାବୁ ତମେ କିଏ ରଘୁନାଥ ପାଣ୍ଡିଆ ପାଣ୍ଡିଆନ କୁଆଡେ ଆଇଛି ରଘୁନାଥ ପାଣ୍ଡିଆ ରାଜ୍ୟରେ ଆଉ ହଁ ତମେ ଓଡ଼ିଶାରେ ଆଜ୍ଞା ସତ୍ରା ପଳେଇଥିଲ ନା ଆଡେ କୁଆଡେ ଆଇଛ ସେ ଅଲଗା ମୁଁ ଅଲଗା ଆଚ୍ଛା ଆଚ୍ଛା ତମେ ରଘୁନାଥ ପାଣ୍ଡିଆ ଆଜ୍ଞା ନାଇଁ ତମେ ନୁହଁ ମୁଁ ନୁହଁ ନାଇଁ ତମେ ନୁହଁ ଅଲଗା ନାହିଁ ଆଜ୍ଞା ମୋ ଗୁରୁଙ୍କର ପଦଟି ଆଣୁଛି ଏଠି ଏମାନେ ଡାକ ଛାଡି ଚାଲିଛନ୍ତି ରଘୁ ରଘୁ ବୋଲି କେତେ ଯେ ଡାକିଲେ ଆଜ୍ଞା ଡାକି ଚାଲିଛନ୍ତି ଏମାନେ ଡାକି ଡାକି 8 ଦିନ ହେଇଗଲା ହେଇଗଲା ଲୋକଟା ମିଳିଲା ମିଳୁନାହିଁ ଆରେ ଆଜ୍ଞା ଚୁଡ଼ା ଚାଉଳ ସରି ଆସିଲାଣି ଝିଅର ଚିଠିଟା ଦହଲି ପାଇଁ ଏଠି ପଢିକି ରହିବା ସକାଳୁ ସକାଳୁ ପଳେଇବା ଆମେ ବଙ୍ଗଳା ଝିଅର ଚିଠିଟା ଫେରେଇଦବା କଣ ହେଲା ଭଲ ହବନି କିନ୍ତୁ ବଡ ଶାନ୍ତି କଲେ ହଁ ମୁଁ ଭାବୁଛି ସେଇ କଥା ଯଦି ଆମେ ଝିଅର ଚିଠିଟା ଫେରିଦବା ସେ ଝିଅଟା ଆମ ଉପରେ ସନ୍ଦେହ କରିବ ବିଶ୍ୱାସ ଭରସା ତୁଟେଇଦବ ଏମାନେ ସମସ୍ତେ ମୋର କକା ଦାଦି ହେଇକିରି ମତେ ଏମାନେ ସମସ୍ତେ ଖବର ଗୁଡା ଅପବାଦର ଆମ ମୁଣ୍ଡରେ ରଖି ହେଇଯିବ କିନ୍ତୁ ମୁଁ ବୁଦ୍ଧିରେ ଗୋଟେ ବୁଦ୍ଧି ଦେଖାଉଛି ସେ ଚିଠି ଦେଲା ବେଳେ କହୁଥିଲା ତା ସ୍ୱାମୀର ବନ୍ଧୁକରେ ଜଗନ୍ନାଥ କହୁଥିଲା ଆମେ ଆଜି ଶେଷ ଦର୍ଶନ କରିବା ସନ୍ଧ୍ୟା ଦର୍ଶନ ଆମେ ଝିଅର ଚିଠିଟାକୁ ନବା ରତ୍ନ ସିଂହାସନ ତଳେ ଝିଅର ଚିଠିଟାକୁ ଥୋଇଦବା ଡାକିବା ହେ କାଳିଆ ସାମନ୍ତ
ତମ ବନ୍ଧୁ ପତ୍ନୀଙ୍କର ଚିଠି ଆମେ ତମ ବନ୍ଧୁକୁ 8 ଦିନରେ ଖୋଜି ପାଇଲୁନି ଚିଠିଟା ରହିଲା ତମ ମାର୍ଫତରେ ତମେ ବୁଝ ନହେଲେ ତମ ବନ୍ଧୁ ବୁଝ ଏଇ କଥା ଆଉ ତୁ ସରିବ ନା ଏମାନେ ସନ୍ଧ୍ୟାକୁ ଅପେକ୍ଷା କଲେ ବାବା ସନ୍ଧ୍ୟା ଆସିଲା ଗୋଟିଏ ପଦ ରାଧାରାତ ସହିତ କହୁନା କହିଲେ ଅଷ୍ଟଗାମୀର ବିବାହ ଘଟକିଲା ଆଜି ବଡ ଦେଉଳ ଦୃଶ୍ୟ ରାଧାରାତ ସାହିତ୍ୟ କବି କହିଲେ ଅଷ୍ଟଗାମୀ ରବି ବିବାହ ଘଟକିଲା ବଡ ଦେଉଳ ଦୃଶ୍ୟ କିନ୍ତୁ ସାର୍ ମାନେ ପଣ୍ଡିତ ମାନେ ମା ମାନେ ମୋର ଭିତରେ ସନ୍ଦେହ ସୃଷ୍ଟି ହେଲା କଣ ସନ୍ଦେହ ରାଧାନାଥ ଲେଖୁଛନ୍ତି ବଡ ଦେଉଳ ତ୍ରିଶୂଳ ଆପଣ ମାନେ ସମସ୍ତେ ଆମେ ଉତ୍ତର ଆଜ୍ଞା ଜଗନ୍ନାଥଙ୍କର ମନ୍ଦିରରେ ତ୍ରିଶୂଳ ଅଛି ନାଇଁ ତ ତ୍ରିଶୂଳ ଅଛି ନାଇଁ ତ କଣ ଅଛି ରାଧାନାଥ କହୁଛି ବଡ ଦେଉଳ ତ୍ରିଶୂଳେ ଦେଖା ଭୁଲ କବି ତ ଭୁଲ ହବନି ନାଇଁ କିନ୍ତୁ ଆମକୁ ଅଗୁଆ ଲାଗୁଛି ବଡ ଦେଉଳରେ ତ୍ରିଶୂଳ ନାହିଁ ଅଷ୍ଟଗାମୀ ସୂର୍ଯ୍ୟଙ୍କର ଆଭାଟା ବଡ ଦେଉଳ ତ୍ରିଶୂଳରେ ପ୍ରତିବିମ୍ବିତ ହେଲା କିନ୍ତୁ ଆପଣ ବୋଧେ ଚିନ୍ତା କରିବେ କେଦାର କରି କାବ୍ୟର ପଦ କାଳେ ଲିଙ୍ଗରାଜ ମନ୍ଦିର ହୋଇଥିବ କିନ୍ତୁ ଲିଙ୍ଗରାଜ ମନ୍ଦିରରେ ଆପଣ ଭଲ କେହି ଦେଖିଛନ୍ତି ଯୋଉମାନେ ଦେଖିନାହାନ୍ତି ତାହେଲେ ୟୁଟ୍ୟୁବ ସର୍ଚ୍ଚ କରିଦେବେ କଣ ଦେଖିବେ ଯଦି ମାରିଦେବେ ଲିଙ୍ଗରାଜ ଟେମ୍ପଲ ତା ଦେହରେ ମନ୍ଦିରଟି ଦେଖାଯିବ ତା ଉପରେ ଗୋଟିଏ ଶୂଳ ତ୍ରିଶୂଳ ନା ପୁଣି ଯଦି ଭୁବନେଶ୍ୱର ସନ୍ଧ୍ୟା ବର୍ଣ୍ଣନା ହେଇଥାନ୍ତା ଭୁବନେଶ୍ୱର ନିକଟସ୍ଥ ଯେ ଦୟାନଦୀ କିନ୍ତୁ ଲେଖିଛନ୍ତି ଭାର୍ଗବୀ ପଇନୁ ହଂସରାଣୀ ଉଡି ଗଲେ ଖଣ୍ଡଗିରି ଚଢେ ଭାର୍ଗବୀ ନଦୀଟା ହଉଛି ଆମ ପୁରୀ ଗଲାବେଳେ ଭାର୍ଗବୀ ସେତୁ ପାର ତେଣୁ ମୋର କହିବାର କଥା ମୋ ପ୍ରଶ୍ନର ଉତ୍ତର ଜେନାବାବୁ ଦେଇଛନ୍ତି ତାଙ୍କ ଯୋଉ ପ୍ରଶ୍ନ ଥିଲା କାଲି ମୁଁ ମଧ୍ୟ ଦେଇଛି ଆଜି ମୁଁ ଟିକେ ମୁଁ ପ୍ରଶ୍ନ ପଚାରୁନି କେବଳ ଆଲୋଚନାକୁ ପ୍ରଶସ୍ତ କରିବା ପାଇଁ ପଚାରୁଛି ଯେ ରାଧାନାଥ ଏମିତି କାହିଁକି ଲେଖିଲେ ଚକ୍ର ନ ଲେଖି ତ୍ରିଶୂଳ କାହିଁକି ଲେଖିଲେ ଆ ଭିତରେ ଜଗନ୍ନାଥ ସଂସ୍କୃତର କଣ ରହସ୍ୟ ଅଛି ଟିକେ ଉନ୍ମୋଚନ କରିବେ ଯାହା ହଉ ସନ୍ଧ୍ୟା ଆସିଗଲା ଏମାନେ ଦର୍ଶନ କରିବାକୁ ଉଠୁଛନ୍ତି ଆଖି ପଡିଗଲା 22 ପାବଚର ପ୍ରଥମ ପାଚର ଗୋଟେ କୋଣ ଲୋକଟାଏ ଶୋଇଛି ଘୋଡି ଘାଡି ହେଇଛି ଛିଣ୍ଡା ଲୁଗାଟେ ଘୋଡି ହେଇଛି ଛିଣ୍ଡା ଗାମୁଛାଟେ ପାଳି ଦେଇଛି ଖୁବ ମହିଳା ଅପରଛିଡ଼ା ହେଇକି ଶୋଇଛି ଇଏ ବଙ୍ଗାଳୀ ଲୋକ ତ ସନ୍ଧ୍ୟା ସମୟ ଭଲ ଲାଗିଲାନି କାହିଁକି ଭଲ ଲାଗିଲାନି କାହିଁକି ମା ସବୁ କାମ କରିବ କିନ୍ତୁ ଆମ ପୁରାଣ କହୁଛି ସନ୍ଧ୍ୟା ବେଳେ 4ଟା କଥା କରିବନି କଣ କଣ ସନ୍ଧ୍ୟା ବେଳେ 4 କଥା କହିବୁ ବର୍ଜନ ଆମ ପୁରାଣ ପତ୍ର କହେ କଣ କହେ ସନ୍ଧ୍ୟା ବେଳେ ଆଜ୍ଞା ମୋର ଶୋଇବୁନି ଶୋଇଲେ କଣ ଲକ୍ଷ୍ମୀ ଛାଡି ପଳେଇବି ସନ୍ଧ୍ୟା ବେଳେ ଖାଇବୁନି ଖାଇଲେ କଣ ଖାଇଲେ ରୋଗ ହୁଏ ସନ୍ଧ୍ୟା ବେଳେ ପାଠ ପିଲାଙ୍କୁ ପଢେଇବୁନି ପଢିଲେ କଣ ମୂର୍ଖ ହୁଏ ଆଉ ସନ୍ଧ୍ୟା ବେଳେ ମିଥୁନ ମିଥୁନ ଇଏ ବଡ ସାଂଘାତିକ ସେ କଣ ସ୍ତ୍ରୀ ସହବାସ ଯଦି କେହି ସ୍ତ୍ରୀ ସହବାସ ସନ୍ଧ୍ୟାବେଳେ କରେ କଣ ଅକାଳ ମୃତ୍ୟୁକୁ ନିମନ୍ତ୍ରଣ କରେ ଚଣ୍ଡାଳ ଶୀଘ୍ର ମରେ ତେଣୁ ଏ ସନ୍ଧ୍ୟା ସମୟରେ ଲୋକଟା ଶୋଇଛି ଭଲ ଲାଗିଲାନି ନା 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 ଏ ପୁଅ ଆଜ୍ଞା ଲୋକଟା ଶୋଇଛି ସନ୍ଧ୍ୟାବେଳେ ହେଇନି ସନ୍ଧ୍ୟାବେଳେ ଶୋଇବାଟା ଭଲ ନୁହେଁ ଉଠା ଜାଣିଲେ ଆରେ ତା ଅବସ୍ଥା ଦେଖି ଉଠେ ଦେଖ କିନ୍ତୁ ଅରକ୍ଷିତ ଭଳିଆ ପଡିଛି କଣ କହିବି ତାকে অরক্ষিত উঠ ଏ ଅର୍ଖିତା সন্ধ্যার সময় এখানে ঘুমাইছে কি বলছে সন্ধ্যার সময় কমলা করছে কি বলছে বাঙালি এমানে যেতেবেলে উঠাইবে বলে অরক্ষিত উঠ ধড়পড় হয়ে লোকটা উঠিলা এলা ভাই কোন কহিল ମୁଁ ଅରକ୍ଷିତ ଠୋଠୋଇ ହସି ଉଠିଲା ଲୋକଟା
କିଲୋ ଭାଇ ମୋ ବନ୍ଧୁ ମାଟିରେ ଗୋଟେ ନୂଆ ନା ପାଇଗଲି ମୋର କ୍ଷେତ ବୋଲି ଡାକି ଦେଲ ଭାଇ